ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଋତୁ ବା ଥଣ୍ଡା ଦିନ ଆସିସାରିଛି। କ'ଣ ଆପଣମାନେ ଜାଣନ୍ତି ଯେ ଏଇ ଶୀତ ଋତୁରେ ସାଧାରଣତଃ ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ତଣ୍ଟି ପେନ୍ ହେବାକୁ ଲାଗେ? ଯେତେବେଳେ ଇନଫେକ୍ସନ୍ ହୁଏ, ତାକୁ ଆମେ ଥ୍ରୋଟ୍ ପେନ୍ କହୁ ବୈଜ୍ଞାନିକ ଭାଷାରେ। ତ ଏଇ ତଣ୍ଟି ପେନ୍ର ଘରୋଇ ଉପଚାର କ'ଣ? ତ ଆପଣମାନେ କିଏ କିଏ ଜାଣିଛନ୍ତି ଯେ ଥ୍ରୋଟ୍ ପେନ୍ର ଘରୋଇ ଉପଚାର, ମାନେ ଆମ ଘରେ ଥିବା ଜିନିଷକୁ ବ୍ୟବହାର କରିକି ଆମେ ଏଇ ଥ୍ରୋଟ୍ ପେନ୍ରୁ ବହୁତ ଆରାମସେ, ବହୁତ ଜଲ୍ଦି ରିଲିଫ୍ ପାଇପାରିବା? ଯେଉଁମାନେ ଜାଣିଛନ୍ତି, ସେଇ ଘରୋଇ ଉପଚାର ବିଷୟରେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତାପରେ ତା ଫଳରେ ଆମେ ପରସ୍ପର ଜାଣିପାରିବା ଯେ ଥ୍ରୋଟ୍ ପେନ୍ର ଘରୋଇ ଉପଚାର କ'ଣ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଥ୍ରୋଟ୍ ପେନ୍ର ଘରୋଇ ଉପଚାର କ'ଣ। ବହୁତ ସାଧାରଣ କଥାଟି। ଆମେ ଘରେ ରୋଷେଇରେ ଆମେ ସାଧାରଣତଃ ଅଦା ବ୍ୟବହାର କରୁ, ଯାହାକୁ ସାଇଣ୍ଟିଫିକ୍ ନେମ୍ରେ ଆମେ ଜିଞ୍ଜର ବୋଲି କହୁ। ତ ସେଇ ଅଦାରୁ ଅଳ୍ପ ଖଣ୍ଡ ଅଦା ଆମେ ନବା ଆଉ ସେଇ ଅଦାକୁ ଆମେ ଯେମିତି ଚକୋଲେଟକୁ ଆମେ ପାଟିରେ ରଖୁ, ସେମିତି ତାକୁ ଅଳ୍ପ ଅଳ୍ପ କରିକି ସେ ଅଦାକୁ ଆମେ ଆମ ଦାନ୍ତରେ ଟିକେ ଟିକେ ଚୋବାଇବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଧୀରେ ଧୀରେ ସେ ଯେଉଁ ଅଦାର ରସ ଆମର ପାଟି ଭିତରକୁ ଯିବ। ଅବଶ୍ୟ ଟିକେ ରାଗ ଲାଗିବ, ମାନେ ହଟ୍ ଲାଗିବ, କିନ୍ତୁ ଦେଖିବେ ଅଳ୍ପ ଟିକେ ଅଳ୍ପ ଅଦା ଯଦି ଆମେ ବ୍ୟବହାର କରିବା, ଆମର ଥ୍ରୋଟ୍ ପେନ୍ ଯେତେବେଳେ ଆରମ୍ଭ ହେଉଛି, ବହୁତ ଆରାମସେ କୌଣସି ବିନା ମେଡିସିନ ବ୍ୟବହାର କରି ମଧ୍ୟ ଆମେ ସେଇ ଥ୍ରୋଟ୍ ପେନ୍ରୁ ମୁକ୍ତି ପାଇପାରିବା ବା ସେଇ ଥ୍ରୋଟ୍ ପେନ୍ ଆମର ବହୁତ ଜଲ୍ଦି ଭଲ ହେଇଯିବ। ତ ଯେଉଁମାନଙ୍କର ବି ଥ୍ରୋଟ୍ ପେନ୍ ହେଉଛି, ଏଇ ଉପଚାରକୁ ବ୍ୟବହାର କରନ୍ତୁ ଏବଂ ଆପଣମାନଙ୍କର ଅନୁଭବ କେମିତି ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆଜିର ଇନଫର୍ମେସନ ଆପଣମାନଙ୍କ ପାଇଁ ଏତିକି। ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତା ଫଳରେ କି ଯେକୌଣସି ଆମେ କୌଣସି ପିକନିକ ଯାଉଛନ୍ତି, ଯେକୌଣସି ଜାଗାରେ ବି ଆମେ ଏହାକୁ ଅତି ଇଜିଲି ଆମେ ଫଲୋ କରିପାରିବା ଏବଂ ଥ୍ରୋଟ୍ ପେନ୍ରୁ ଆମେ ଭଲ ହେଇପାରିବା। ସୋ ରହୁଛି, ନମସ୍କାର।